ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଦ୍ଭୁତ ଶିଶୁର ଜନ୍ମ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ପଞ୍ଚାୟତ ଗୋନା ଗ୍ରାମର ତୁଳାବତୀ ନେତାମ ସ୍ୱାମୀ ଦୁନମ ନେତାମ ପ୍ରଥମ ଗର୍ଭବତୀ ଅବସ୍ଥାରେ ଯନ୍ତ୍ରଣା ଅନୁଭବ କରିବା ସନ୍ଧ୍ୟା 4:30 ସମୟରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେଠାରେ ଶିଶୁ ଓ ପ୍ରସୂତି ବିଶେଷଜ୍ଞ ସୁମନ୍ତ ରାଉଳ ତୁରନ୍ତ ତୁଳାବତୀଙ୍କୁ ଅପରେସନ ଥିଏଟରକୁ ନେବା ପାଇଁ କହିଥିଲେ। ସେଠାରେ ବିନା ଅପରେସନରେ ଅର୍ଥାତ୍ ନର୍ମାଲ ଡେଲିଭରି କରିବାରୁ ଉକ୍ତ ମହିଳା ଜଣକ ସନ୍ଧ୍ୟା 5 ଘଟିକା ସମୟରେ ଗୋଟିଏ ଅଦ୍ଭୁତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସେହି ଶିଶୁଟିର ଗୋଟିଏ ଛାତି ଯୋଡ଼ି ହୋଇ ଦୁଇଟି ମୁଣ୍ଡ ଯୋଡ଼ି ହୋଇଥିବା ବେଳେ ଚାରୋଟି ଗୋଡ଼ ଏବଂ ତିନୋଟି ହାତ ଥିବାର ଦେଖିବାକୁ ମିଳିଥିଲା। ଶିଶୁର ଜନ୍ମ ହେବାର କିଛି ସମୟ ପରେ ତାର ମୃତ୍ୟୁ ଘଟିଥିଲା। ଶିଶୁର ମା ତୁଳାବତୀ ନେତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଦେଖିବାକୁ ମିଳିଥିଲା। ଏଭଳି ଶିଶୁପୁତ୍ରର ନର୍ମାଲ ଡେଲିଭରି କରି ମହିଳାଙ୍କର ଜୀବନ ବଞ୍ଚାଇଥିବାରୁ ଶିଶୁ ଓ ପ୍ରସୂତି ବିଶେଷଜ୍ଞ ସୁମନ୍ତ ରାଉଳ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏ ତୁଲାରୀ ନେତାମ ବୋଲି ଗୋଟେ ପେସେଣ୍ଟ ଆସିଥିଲା ଗୋନାରୁ। ସେ ଅବଷ୍ଟେଟ୍ରିକ୍ ଲେବର ହେଇକି ଆସିଥିଲା, ପ୍ରଥମ ଗର୍ଭ ତାର। ସେ ତାର ଦୁଇଟା ମୁଣ୍ଡ ବାହାରିକି ଥିଲା। ତାପରେ ମୋତେ କଲ୍ କରି ମୁଁ ଯାଇକି ଦେଖିଲି। ଦେଖିଲା ପରେ ତାକୁ ଡେଲିଭରି କଲି। ଡେଲିଭରି କଲା ବେଳକୁ ଦେଖିଲି ଯେ ସେ ନର୍ମାଲି ଡେଲିଭରି ହେଲା। ହେଲା ପରେ ଦେଖିଲି ଯେ ତାର ଦୁଇଟା ଛାତି ଆଉ ପେଟ ଯୋଡ଼ି ହେଇଯାଇଥିଲା। ଦୁଇଟା ବେବି, ଟୁଇନ୍ ବେବି ଥିଲା, କିନ୍ତୁ ଛାତି ଆଉ ପେଟ ଯୋଡ଼ି ଯାଇଥିଲା, ଯେଉଁଟାକି ଆମର ମେଡ଼ିକାଲ ସାଇନ୍ସରେ ଥୋରାକୋପାଗସ୍ ଆଉ ଥୋରାକୋ ଅମ୍ଫାଲୋପାଗସ୍ ବୋଲି କୁହାଯାଏ। ତ ତାକୁ ଆମେ ବହୁତ କଷ୍ଟରେ ଡେଲିଭରି କଲୁ। ଯାହା ହଉ, ନର୍ମାଲି ଡେଲିଭରି ହେଲା। ଆଉ ଦୁଇଟା ଯାଇ ଛୁଆ ପୁଅ ହେଇଥିଲା। ଦୁଇଟା ଯାଇକି ଆଇୟୁଡି ବେବି ଥିଲା। ମା ଏବେ ଷ୍ଟେବଲ୍ ଅଛି, ମା ଭଲ ଅଛି। ଟିକେ ପିପିଏଚ୍ ହେଲା, ମ୍ୟାନେଜ୍ କଲୁ ତାକୁ କନଜରଭେଟିଭଲି। ଏବେ ମା ଭଲ ଅଛି। ମା ଏଇଠି ଅଛି? ସେ 4:30ରେ ଆସି ପହଞ୍ଚିଲା ଆଉ ଆମେ ତାକୁ ଇମିଡ଼ିଏଟଲି ଆଟେଣ୍ଡ କଲୁ। ତାକୁ 5ଟା ଭିତରେ ଆମର ଡେଲିଭରି ହେଇଗଲା। ଛୁଆ ଦୁଇଟା ଡେଲିଭରି ହେଲା, ବଟ୍ ମା ଷ୍ଟେବଲ୍ ଅଛି।